ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗଳ୍ପ ନେଇ ଆସିଛି। ଥରେ ଗୋଟିଏ ଗଛରେ ଗୋଟିଏ କାଉ ଆଉ ଗୋଟିଏ ବଗ ରହୁଥିଲେ। କାଉ ନିଜର କଳା ରଙ୍ଗକୁ ବହୁତ ଘୃଣା କରୁଥିଲା। ଯେହେତୁ ବଗର ଧଳା ରଙ୍ଗ, ସେଥିପାଇଁ ସେ ତା ବଗକୁ ପଚାରିଲା କି, ବଗ ଭାଇନା, ତୁମର ଏଇ ଧଳା ରଙ୍ଗର ପଛରେ କାରଣ କ'ଣ, ରହସ୍ୟ କ'ଣ? ବଗ ତାକୁ କହିଲା କି ଏଇ ରଙ୍ଗ ମୋର ଜନ୍ମରୁ ହିଁ, ଭଗବାନ ଏଇ ରଙ୍ଗକୁ ଦେଇଛନ୍ତି, ତେଣୁ ଏଇ ରଙ୍ଗରେ ଆମେ ସନ୍ତୁଷ୍ଟ ରହିବା ଜରୁରୀ। କିନ୍ତୁ କାଉ ବୁଝିଲାନି। ସେ ଉଡ଼ି ଉଡ଼ି ଗଲା ଗୋଟିଏ ପୋଖରୀରେ, ଯେଉଁଠାରେ ହଂସମାନେ ପହଁରୁଥିଲେ। ହଂସର ରଙ୍ଗ ଯେହେତୁ ଧଳା, ସେ ତାକୁ ପଚାରିଲା କି, ହଂସ ଭାଇନା, ତୁମର ଧଳା ରଙ୍ଗ ପଛରେ କାରଣ କ'ଣ? ସେ ବି ସେଇ ସମାନ କଥା ହିଁ କହିଲା କି ଈଶ୍ୱର ଯେଉଁ ରଙ୍ଗ ଆମକୁ ଏଇ ରଙ୍ଗ ଦେଇଛନ୍ତି, ତେଣୁ ଆମେ ଏହି ରଙ୍ଗରେ ହିଁ ସନ୍ତୁଷ୍ଟ ରହିବା ଜରୁରୀ। ସେ କିନ୍ତୁ ସେଠାରେ ରାଗି ଯାଇ ହଂସକୁ କହିଲା କି, ତୁମେ କ'ଣ ଚାହୁଁନ ମୁଁ ଧଳା ହେବି ବୋଲି? ତୁମେ କ'ଣ ମୋତେ ଈର୍ଷା କରୁଛ? କିନ୍ତୁ ହଂସ କିଛି କହିବା ପୂର୍ବରୁ ହିଁ ସେ ନ ବୁଝି ନ ସୁଝି ସେ ସେଠାରୁ ଚାଲିଗଲା। ସେ ଯାଇ ବସିଲା ଗୋଟିଏ ଗଛ ଉପରେ, ଯାହାର ତଳେ କିଛି ପିଲାମାନେ ଅଭିନୟ କରୁଥିଲେ। ସେ ତାଙ୍କ ଝୁଲାରେ ଗୋଟିଏ ପାଉଡର ଡବାଟିକୁ ଦେଖିଲା। ସେ ସେଠାରୁ ଲୁଚି ସେ ପାଉଡର ଡବାଟିକୁ ନେଇଯାଇ ପୁରା ଦେହ ସାରା ବୋଳି ହୋଇଗଲା। ସେ ଏବେ ସମ୍ପୂର୍ଣ୍ଣ ଭାବେ ଧଳା ଦେଖାଯାଉଥିଲା। ଯେତେବେଳେ ସେ ଉଡ଼ିକି ଗଲା, ତା ଦେହରୁ ସବୁ ପାଉଡର ଝରି ପଡ଼ିଲା ଏବଂ ସେ ପୁଣି କଳା ରଙ୍ଗର ହେଇଗଲା। ସେ ସେଠାରେ ବହୁତ ରାଗିଗଲା। ସେ ପୁଣି ଉଡ଼ି ଉଡ଼ିଗଲା ଗୋଟିଏ ଆଉ ଗୋଟିଏ ଗଛକୁ। ସେଠାରେ ସେ ଯାଇ ଦେଖିଲା ଗୋଟିଏ ଘରେ ଚୂନ ଦିଆହଉଛି। ସେ ଯାଇ ସେ ସେଇ ଧଳା ଚୂନ ଥିବା ବାଲ୍ଟିରେ ସେ ପୁରା ବୁଡ଼ିଗଲା। ସେ ପୁଣି ଧଳା ରଙ୍ଗର କାଉ ହେଇଗଲା। କିନ୍ତୁ ସେ ଚୂନ ଦେହରେ ଲାଗି ବହୁତ ଜଳାପୋଡ଼ା ହେଲା। ସେ ସେଇ ଜଳାପୋଡ଼ାରୁ ବଞ୍ଚିବାକୁ ସେ ଗୋଟିଏ ପୋଖରୀକୁ ପଳେଇଲା ଆଉ ସେ ଜଳରେ ବୁଡ଼ିଗଲା। ସେ ପୁଣି ତାର ରଙ୍ଗ ଛାଡ଼ିଗଲା, ସେ ପୁଣି କଳା କାଉ ହେଇଗଲା। କିନ୍ତୁ କାଉ ନିଜର ଭୁଲ ବୁଝିପାରିଲା। ଅର୍ଥାତ୍ ଆମକୁ ଈଶ୍ୱର ଯାହାକୁ ଯେଉଁ ରଙ୍ଗରେ ପଠେଇଛନ୍ତି, ଯାହାକୁ ଯେଉଁ ରଙ୍ଗରେ ସୃଷ୍ଟି ଦେଇଛନ୍ତି, ଆମେ ସେଇଥିରେ ହିଁ ସନ୍ତୁଷ୍ଟ ରହିବା ଜରୁରୀ। ଆମର ରଙ୍ଗ କି ରୂପ ଭଲ ହେଇଗଲେ ଆମେ ସମାଜରେ ପ୍ରତିଷ୍ଠିତ ହୋଇପାରିବାନି। ଆମର ଜଣଙ୍କର ଯଦି ରୂପ ଥିବ କିନ୍ତୁ କାର୍ଯ୍ୟ ନଥିବ, ସେ ସମାଜରେ ପ୍ରତିଷ୍ଠିତ ହୋଇପାରିବନି। ଯଦି ଜଣଙ୍କର ରୂପ ନଥିବ କିନ୍ତୁ ସେ ଜଣେ ଭଲ କାର୍ଯ୍ୟ କରୁଥିବ, ସେ ସମାଜ ଜଣେ ଶ୍ରେଷ୍ଠ ମାନବ ରୂପେ ପରିଚିତ ହେବ। ତେଣୁ ଆମେ କଳା ଧଳା ଭିତରେ ପ୍ରଭେଦ କରି ଆମ ନିଜ କର୍ମପଥରୁ ହଟିଯିବା ନାହିଁ କି ଆମ ଲକ୍ଷ୍ୟ ପଥରୁ ଘୁଞ୍ଚିଯିବା ନାହିଁ। ଆମେ ଆମର ରଙ୍ଗକୁ ଆଦରି ବା ଆମ ରଙ୍ଗ ବିଷୟରେ କୌଣସି କିଛି ନ ଭାବି କି ଆମ ଏଇ ରଙ୍ଗକୁ ଆମେ ବୁଝି ନେବା ଉଚିତ ଯେ ଏଇ ରଙ୍ଗକୁ ଆମକୁ ଈଶ୍ୱର ହିଁ ଦେଇଛନ୍ତି, ତେଣୁ ଏହା ପଛରେ କିଛି ନା କିଛି ତ କାରଣ ଥିବ। ତେଣୁ ଆମେ ଏହି କଥା ଭାବି ନିଜେ ମନକୁରେ ଆମେ ସନ୍ତୁଷ୍ଟ ଲାଭ କରି ଆମ କର୍ମପଥରେ ଆଗେଇବା ଉଚିତ ଆଉ ନିଜ ଜୀବନକୁ ସାର୍ଥକ କରି ଗଢ଼ି ତୋଳିବା ଉଚିତ, ଆଉ ଏଇ ସମାଜରେ ବହୁତ ଭଲ କାମ କରି ଜଣେ ମା ଶ୍ରେଷ୍ଠ ମାନବ ଭାବେ ପ୍ରତିଷ୍ଠିତ ହେବା ଜରୁରୀ। ତେଣୁ ମୁଁ ଏତିକି କହୁଛି, ଆପଣମାନେ ମଧ୍ୟ ମୋର କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଏଇ ମୋର ଯେଉଁ କଥାଟିକୁ ନିଜର ଜୀବନରେ ଲଗାନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଜଣେ ସଫଳ ମାନବ ରୂପେ ପରିଚିତ ହେବେ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ।